ପିଲାମାନେ ଆଜି ଆମେ ଓଉକାର ଯୋଗ ଶବ୍ଦ ଶିଖିବା। ତୁମେମାନେ ମୋ ସାଙ୍ଗରେ ଶବ୍ଦ ଗୁଡ଼ିକ ପଢ଼ିବ ଓ ମନେ ରଖିବ। କରେ ଓଉକାର କଉ, ଖରେ ଓଉକାର ଖଉ, ଗରେ ଓଉକାର ଗଉ, ଘରେ ଓଉକାର ଘଉ, ଚରେ ଓଉକାର ଚଉ, ଛରେ ଓଉକାର ଛଉ, ବର୍ଗେଜରେ ଓଉକାର ଜଉ, ଝରେ ଓଉକାର ଝଉ, ଟରେ ଓଉକାର ଟଉ, ଠରେ ଓଉକାର ଠଉ, ଡରେ ଓଉକାର ଡଉ, ଢରେ ଓଉକାର ଢଉ, ଣରେ ଓଉକାର ଣଉ, ତରେ ଓଉକାର ତଉ, ଥରେ ଓଉକାର ଥଉ, ଦରେ ଓଉକାର ଦଉ, ଧରେ ଓଉକାର ଧଉ, ନରେ ଓଉକାର ନଉ, ପରେ ଓଉକାର ପଉ, ଫରେ ଓଉକାର ଫଉ, ବରେ ଓଉକାର ବଉ, ଭରେ ଓଉକାର ଭଉ, ମରେ ଓଉକାର ମଉ, ଅନ୍ତସ୍ଥ ଜରେ ଓଉକାର ଜଉ, ରରେ ଓଉକାର ରଉ, ଳରେ ଓଉକାର ଳଉ, ବରେ ଓଉକାର ବଉ, ତାଲବେଶରେ ଓଉକାର ସଉ, ମୂର୍ଦ୍ଧ୍ନେଶରେ ଓଉକାର ସଉ, ଦନ୍ତେଶରେ ଓଉକାର ସଉ, ହରେ ଓଉକାର ହଉ, କ୍ଷରେ ଓଉକାର କ୍ଷଉ, ୟରେ ଓଉକାର ୟଉ, ଲରେ ଓଉକାର ଲଉ, ଗରେ ଓଉକାର ଗଉ, ର ଗୌର, ନନ୍ତେଶରେ ଓଉକାର ସଉ, ର ସଉର, ଭରେ ଓଉକାର ଭଉ, ମ ଭଉ ମ, ଦନ୍ତେଶରେ ଓଉକାର ସଉ, ଧ ସଉ ଧ, ତାଲବେଶରେ ଓଉକାର ସଉ, ଚ ସଉ ଚ, ନରେ ଓଉକାର ନଉ, କରେ ଆକାର କା ନଉ କା, ଗରେ ଓଉକାର ଗଉ, ନରେ ଦୀର୍ଘୟଣୀ ଗଉଣୀ, ଲରେ ଓଉକାର ଲଉ, ହ ଲଉ ହ, ଧରେ ଓଉକାର ଧଉ, ତ ଧଉ ତ, ଗରେ ଓଉକାର ଗଉ, ର ବ ଗୌରବ, ଦନ୍ତସରେ ଓଉକାର ସଉ, ର ଭ ସୌରଭ, ଅନ୍ତସ୍ଥ ଜରେ ଓଉକାର ଜଉ, ତର ସୌତୁ କ ଯୌତୁକ, କରେ ଓଉକାର କଉ, ତାଲବେଶ ଳ କୌଶଳ, ଅନ୍ତସ୍ଥ ଜରେ ଓଉକାର ଜଉ, ବ ଦନ୍ତେ ନ ଯୌବନ, ପରେ ଓଉକାର ପଉ, ତର ହର୍ଷରୁ ମୂର୍ଦ୍ଧ୍ନେଶ ପୌରୁଷ, ପରେ ଓଉକାର ପଉ, ମୂର୍ଦ୍ଧ୍ନେଶ ମରେକର୍ମା ଦନ୍ତେଶ ପୌଷ ମାସ, ଦନ୍ତେଶରେ ଓଉକାର ସଉ, ଦରେକେର୍ଦା ଗ ର ସୌଦାଗର, ଭରେ ଓଉକାର ଭଉ, ମ ରେକେରା ବର୍ଗେଜ ଭୌମରାଜ, ଗୌର ହରି ନୌକା ବାହୁଛି ଜର କରି, ଗୌରୀ ଦେଇ ଯୌତୁକ ନେଲା ଅଠର ଗାଈ।